ଦେଖନ୍ତୁ ବର୍ତ୍ତମାନ ପରୀକୁ ନ୍ୟାୟ ଦେବା ଦାବି ନେଇ ବିଜେପି ଯେଉଁ ବର୍ତ୍ତମାନ ରାଜରାସ୍ତା ଖୋଲେଇଛି ପକ୍ଷରୁ ଆଜି ଏକ ପଦଯାତ୍ରା ବାହାର କରାଯାଇଛି ପରୀକୁ ନ୍ୟାୟ ଦେବା ଦାବି ନେଇକି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି କରିଛି ଆଜି ବିଜେପି ଏବଂ ଯେହେତୁ ସେମାନେ ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ କଟକ ନଗର ଛକରୁ ଏହି ପଦଯାତ୍ରା ଆରମ୍ଭ କରାଯାଇଛି ଏବଂ ଏହି ପଦଯାତ୍ରା ଶହୀଦ ଭବନ ପାଖରେ ଯାଇକି ପହଞ୍ଚିବ ଏବଂ ସେଠି ମଧ୍ୟ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ତାକୁ ନ୍ୟାୟ ଦେବା ଦାବି ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି ବିରୁଦ୍ଧ ସଡ଼କ ଯିବ ପ୍ରତିକ୍ରିୟା ନେବା ତାଙ୍କ ସହିତ ଅଛନ୍ତି ବିଜେପି ନେତ୍ରୀ କଳ୍ପନା ପଟ୍ଟନାୟକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ମ୍ୟାଡ଼ାମ ଆଜି ଯେଉଁ ରାଲି ଆପଣ କରୁଛନ୍ତି କ'ଣ ଦାବି ମୁଖ୍ୟ ଦାବି ମୁଁ କହୁଛି ପରି ସିବିଆଇ ତଦନ୍ତ ହେଲେ ହିଁ ପରି ତାର ନ୍ୟାୟ ପାଇବ ଏବଂ ପରି ଏକୁଟିଆ ନ୍ୟାୟ ପାଇବନି ଆ ଭିତରେ ଯେଉଁ ଅଙ୍ଗ ତସ୍କରୀର ଗ୍ୟାଙ୍ଗ ଲୁଚିକି ରହିଛି ତା ନିଶ୍ଚିନ୍ତ ଭାବରେ ପର୍ଦ୍ଦାଫାସ ହେବ ଏବଂ ଆମର ଛୋଟ ଛୋଟ କୁନି କୁନି ଛୁଆ ପାଞ୍ଚ ବଢ଼େଇ ଖୋଜି ଆଣିବା ପାଇଁ ସିବିଆଇ ସାହାଯ୍ୟ କରିବ ବୋଲି ଆମର ଏ ଦୃଢ଼ ବିଶ୍ୱାସ ଅଛି ଆଜି କଥା ଆସିଛି ଯେ ଏନ୍ସିପିସିଆର୍ ମଧ୍ୟ ଆଜି ନାଖୁସ୍ ଅଛନ୍ତି ଯେଉଁ ତଦନ୍ତ କରୁଛି ବର୍ତ୍ତମାନ ଏସ୍ଆଇଟି ସିଧାସଳଖ ସେ କହିଛନ୍ତି ଯେ ତଦନ୍ତରେ ଆପଣଙ୍କର ତ୍ରୁଟି ରହିଛି ଏବଂ ସେ ନାଖୁସ୍ ମଧ୍ୟ ହେଉଛନ୍ତି ଏବଂ ଟିମ୍ ମଧ୍ୟ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କ'ଣ କହିବେ ଯାହା ଅଛି ଭିତରେ ସବୁ ବାହାରକୁ ପଦାକୁ ବାହାରି ଆସିବ ଅଙ୍ଗ ତସ୍କରୀ ହଉ ପରି ହତ୍ୟା ମାମଲା ହଉ ସବୁଥିରେ ସବୁ ଜିନିଷ ସେଇଥିରେ ବାହାରି ଆସିବ ଆମର ଦରକାର ସିବିଆଇ ତଦନ୍ତ ସିବିଆଇ ତଦନ୍ତ ନହେଲେ ବାହାରି ପାରିବନି ପ୍ରକୃତ ସତ୍ୟ ଘଟଣା ବାହାରକୁ ଆସିବା ଦରକାର ଭାବରେ ଆପଣ ପ୍ରତିକ୍ରିୟା ଶୁଣିଥିଲେ ବିଜେପି ନେତା ଅଛନ୍ତି ଯେହେତୁ ସେମାନେ ଆହୁରି ପ୍ରତିକ୍ରିୟା ନେଉଛନ୍ତି ନଗର ବିଜେପି ଜିଲ୍ଲା ସଭାପତି ମଧ୍ୟ ଏଥିରେ ଅଛନ୍ତି ଏହି ପଦଯାତ୍ରାରେ ଏବଂ ବିଜେପି ମାଇନୋରିଟି ମୋର୍ଚ୍ଚା ସଭାପତି ସିକନ୍ଦର ଅଲି ସମସ୍ତେ ଏଠି ଉପସ୍ଥିତ ବର୍ତ୍ତମାନ ରହିଛନ୍ତି ଆମେ ସିଧାସଳଖ ଯିବା ପ୍ରତିକ୍ରିୟା ନେବା ଏଠି ଅଛନ୍ତି ନଗର ବିଜେପି ଜିଲ୍ଲା ସଭାପତି ଅଛନ୍ତି ଆଜ୍ଞା ପଦଯାତ୍ରା ଆପଣଙ୍କ ଦାବି ଦାବି ନେଇ କ'ଣ ମୁଖ୍ୟ ଦାବି ମୁଖ୍ୟ ଦାବି ଅରୁଣ ସାହୁ ସମ୍ପୃକ୍ତି ଅଛି ବୋଲି ଜଣାପଡ଼ିଗଲାଣି ଦ୍ୱିତୀୟ ଏନ୍ସିପି ସାର୍ ମଧ୍ୟ ଦାଖଲ ଏକ ଚିଠି ମଧ୍ୟ ସେ ଲେଖିଥିଲେ ଏବଂ ସେ ଆବେଦନ କରିଥିଲେ ତଦନ୍ତ ପାଇଁ ଏବଂ ଆଜି ମଧ୍ୟ ଏନ୍ସିପି ଏହି ତଦନ୍ତକୁ ନେଇକି ଏକଦମ ଠିକ୍ କଥା କହିଛନ୍ତି ଏସ୍ଆଇଟି ତଦନ୍ତ କରୁଛନ୍ତି ଏମାନେ କାହାକୁ ଏ ଘଣ୍ଟେ ସଂଘ ବି ନିଷ୍ପତ୍ତି ନେଇଛି ଏଇ ଗୋଟିଏ ଘଟଣାକୁ ଆମେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ଏ ଘର ଘର ପର୍ଯ୍ୟନ୍ତ ନେବୁ କାରଣ ବହୁତ ଗମ୍ଭୀର ବିଷୟ ସମ୍ବେଦନଶୀଳ ନିଖୋଜ ବୋଲି ଏବେ ସରକାରୀ ରେକର୍ଡ଼ରୁ ଜଣାପଡ଼ୁଛି କିନ୍ତୁ ପେପରରେ ବାହାରିଥିଲା 27,000 ଶିଶୁ ନିଖୋଜ ଅଛନ୍ତି ଯେଉଁମାନଙ୍କୁ ପଇସା ଦ୍ୱାରା ପ୍ରଭାବିତ କରି ଦବାଇ ଦିଆଯାଇଛି ଗୋଟିଏ ଗରିବ ବାପା ମା' ଯିଏ ସାମ୍ନାକୁ ଆସିଲେ ତାଙ୍କରି ଆଲୋଚିତ ହୋଇଛି ଏଇ ଗୋଟିଏ ଘଟଣା ହିଁ 27,000 ଶିଶୁ ନିଖୋଜର ତଦନ୍ତର ପର୍ଦ୍ଦାଫାସ କରିବ ସେଇଥିପାଇଁ ସିବିଆଇ ତଦନ୍ତ ଆମର ମୁଖ୍ୟ ଦାବି ଆମ ସହିତ ଆହୁରି ଅଛନ୍ତି ବିଜେପି ମାଇନୋରିଟି ମୋର୍ଚ୍ଚା ସଭାପତି ସିକନ୍ଦର ଅଲି ମଧ୍ୟ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ସେ ଯେଉଁ ଆଜି ଦାବି ନେଇକି ଆଜି ପରୀକୁ ନ୍ୟାୟ ଦେବା ଦାବି ନେଇକି ଯେଉଁ ଆଜି ପଦଯାତ୍ରା କରୁଛନ୍ତି ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଆଜ୍ଞା ସିକନ୍ଦର ବାବୁ ଯେଉଁ କଥା ବର୍ତ୍ତମାନ ରହିଛି ଆପଣମାନେ ଦାବି କରୁଛନ୍ତି ପରୀକୁ ନ୍ୟାୟ ଦେବା ପାଇଁ ମୁଖ୍ୟ ଦାବିଟା କ'ଣ ହେଉଛି ଆପଣଙ୍କର ମୁଖ୍ୟ ଦାବି ପ୍ରଥମ ଦିନରୁ ଯାହା ଭାରତୀୟ ଜନତା ପାର୍ଟିରେ ଥିଲା ଆଜି ବି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାବାସୀଙ୍କର ଜନସମର୍ଥନରେ ସେ ମତ ଆମେ ରଖିଛୁ ଏପର୍ଯ୍ୟନ୍ତ ନ୍ୟାୟ ପାଇଁ ସିବିଆଇ ତଦନ୍ତ ନ କରିଛନ୍ତି ଘୋଷଣା ନ କରିଛନ୍ତି ରାଜ୍ୟ ସରକାର ଏବଂ ତା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବାର ଆମର ପ୍ରମୁଖ ଦାବି ଅଛି ଏସ୍ଆଇଟି ତଦନ୍ତ ଯେଉଁଭଳି ଭାବରେ ଘଣ୍ଟାକୁ ଘଣ୍ଟା ଦିଗ ବଦଳୁଛି କେତେବେଳେ କ୍ୟାପଚନ୍ତି ଦୁଷ୍କର୍ମ ହୋଇଛି କେତେବେଳେ ଏସ୍ଆଇଟି ହେଉଛି ଦୁଷ୍କର୍ମ ହୋଇଛି ତାଙ୍କର ମହିଳା କମିଶନ କହୁଛନ୍ତି ତାକୁ ଅଲଗା କ'ଣ ରୋଗ ହେଇଛି ତେଣୁ ଏସବୁ କଥାକୁ ଘଣ୍ଟ ଗୋଳେଇବା ପାଇଁ ଏବଂ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ନବୀନ ପଟ୍ଟନାୟକ ନିଜ ଗୃହ ବିଭାଗର ମନ୍ତ୍ରୀ ଫାଇଭ୍ ଟି ସରକାରକୁ ଯେଉଁ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ମହାଶୟ ଡରୁଛନ୍ତି ଫାଇଭ୍ ଟି ସରକାର ବିରୁଦ୍ଧରେ ଯିବାକୁ ସେ ନାରାଜ ଖୋଲାଖୋଲି ଭାବରେ ତାଙ୍କର ଅଡ଼ିଓ ଭାଇରାଲ୍ ହେଇଛି ଅରୁଣ ବୋଥ୍ରାଙ୍କର ମୋତେ କ'ଣ ନବୀନ ପଟ୍ଟନାୟକ ସାଙ୍ଗରେ ଲଢ଼ାଇବ ନା ମୋତେ ଫାଇଭ୍ ଟି ସରକାର ସାଙ୍ଗରେ ମୋର ଯୁଦ୍ଧ କରିବ ଏହା ସ୍ପଷ୍ଟ ପ୍ରମାଣିତ କରୁଛି ବିଜୁ ଜନତା ଦଳ ପ୍ରାୟୋଜିତ ଏସ୍ଆଇଟି ତଦନ୍ତର ମୁଖ୍ୟ ଅରୁଣ ବୋଥ୍ରା ନବୀନ ବାବୁଙ୍କର ସରକାରର ଫାଇଭ୍ ଟି ବିଭାଗ ଅଧୀନରେ କାମ କରୁଛନ୍ତି ମୁଖ୍ୟ ପ୍ରସଙ୍ଗ ଆଜି ଆସିଛି ଯେ ଏନ୍ସିପି ସାର୍ ନାଖୁସ୍ ଅଛନ୍ତି ଯେଉଁ ଏସ୍ଆଇଟି ତଦନ୍ତକୁ ନେଇକି ଏବଂ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କେନ୍ଦ୍ର ପକ୍ଷରୁ ଟିମ୍ ମଧ୍ୟ ଆସିବ ତଦନ୍ତ କରିବା ପାଇଁ ଏନ୍ସିପି ନାଖୁସ୍ ଅଛନ୍ତି ଏସ୍ଆଇଟି ତଦନ୍ତକୁ ନିଶ୍ଚିତ ଭାବରେ ଏନ୍ସିପି ସାର୍ ରାଷ୍ଟ୍ରୀୟ ପ୍ରବକ୍ତା ସିତ୍ ପାତ୍ର ଭାଇ ତାଙ୍କୁ ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏନ୍ସିପି ସାର୍ ନିଜେ ତଦନ୍ତ କରିବାକୁ ଆଗେଇ ଆସି ଏସ୍ପି ଆଉ କଲେକ୍ଟରକୁ ନିଜେ ହାଜିର କରିଥିଲେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ତେଣୁ ଏନ୍ସିପି ସାର୍ ଏ ତଦନ୍ତ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ ଏବଂ ସିବିଆଇ ତଦନ୍ତ ଯେ ପର୍ଯ୍ୟନ୍ତ ନ ହେବ ଭାରତୀୟ ଜନତା ପାର୍ଟି ଗାଁ ଗହଳିରେ ଲୋକଙ୍କ ଗହଣକୁ ଯିବ ଏବଂ ପରି ଭଳିଆ 5,000 ନିଖୋଜ ଶିଶୁଙ୍କର ଜବାବ ଚାହୁଁଛି ଓଡ଼ିଶା ସରକାରରୁ ଆଉ ଇଏ ତଦନ୍ତ ଇଏ କେବଳ ଧର୍ମକୁ ଆଖିଟାର
एसआईटी तदंत अरुण साहू को सुरक्षा देवाई एसआईटी तदंत नवीन पटनायक सरकार को घंट घोड़ाई भारतीय जनता पार्टी सीधा सड़क सीबीआई तदंतर दावी कर बीजेपी नेता विनोद दास अच्छा प्रतिक्रिया ना से कौन कहते जेहतु बर्तमान दावी रोचे सीबीआई तदंत मंत्री अरुण साहू इस्तफा आज्ञा आप दावी रोचे मंत्री इस्तफा और सीबीआई तदंत दावी रोचे अनेपटे एस आई टी तदंत को नाखुश होती बर्तमान एनसीपी सिया देखो आमर मूल दाबी होची जेहेतु गोटे परिवली छोट झीर आखि आ किडनी जो प्रकार चोरी है जो प्रकार नहीं जाइमा जदि न आसी जिनस पदा को आसी न था आपणकर तेणु प्रथम दाबी हूँ सीबीआई या इनक्वारी करूँ सीबीआई इनक्वारी करी नॉट ओनली परी ए टाइप रो जो लास्ट पांच वर्ष रे 27,000 अधिका शिशु अपहरण करा जाइछि से 27,000 शिशु न्याय पाई मध्य सीबीआई बाहर करू 27,000 पिला मध्य न्याय पाइबे ता छडा जेतु ऑर्गन ट्रांजैक्शन होइछि मॉनिटरी ट्रांजैक्शन होइछि एथरे मध्य ईडी कर दायित्व रहउछि आमे चाहू जे ईडी मध्य एथरे एंट्री करू ईडी काहे मॉनिटरी ट्रांजैक्शन होइछि जेतु ऑर्गन ट्रांजैक्शन होइछि ऑर्गन एठ बहुत पिलांकर ऑर्गन मध्य हजिछि तेणु ईडी रहा दरकार सीबीआई एवं अरुण साहूं बहिष्कार आम सब आज आउ गए मुख्य प्रसंग होती जो संबित पात्र एनसीपी सारे आवेदक एनसीपी खुश होती तदंत को लेकिन निश्चित भाव में संबित पात्र जो कथ कौन आम समर्थन करूँ यार तदंत बहुत बड़ भाव में हवा दरकार सीबीआई हूँ तदंत तो निहाती भाव हवा दरकार कारण एस आई टी हूँ निज लोक द्वारा करा कि मंत्री को आदि घंट गढ़ा यहाँ हूँ अंग तस्करी हूँ जो जेहेतु एट मामला अच्छी या ईडी को मध्य दिज्व केईसा एबाटे जा सीबीआई ईडी दीटा जाक हूँ एथेर हो सामिल होकु कि निश्चित भाव सत आगक आस खाली गोटे परी कथा नुहे 5,000 शिशु हूँ जीवन कथा पड़ी सम पेपर में बाहर था 27,000 लोक मान छुआ मैंने हूँ आबसकेंडेड अच्छा तेणु एत गुड़े छुआ जहाँ देखिले जेहेतु आम हूँ गोटे जो मोन छुआ कथ मुह को देखु से मुहर देखा जा 5,000 शिशु जो बापा माँ मान कौन अवस्था हो कथा आपण मैंने आपण मध्यम सबू जनसाधारण को मुझ क्वेश्चन पचारक चाहूँ आपण मानक जो छुआ एमती आबसकेंडेड होता क्या किए नहीं जाए तार अंग को छिनबिन कर दे था ताले आपण मानू केमती लागी थांता ए प्रश्न आपण माने उत्तर दियंतु ए कथा आमे खाली राजरास्त को आनिचो किंतु यार प्रश्न उत्तर आपण मान को दबाव पड़िबो आपण मान को ही दबाव पड़िबो भाव में प्रतिक्रिया शुणुले बीजेपी नेता सीतम दास जहाँ से दावी आज कर राजरास्ता को बर्तमान ओल्लैंट कि परी को न्याय दिवा जाऊ और मंत्री अरुण साहू निज पदर इस्तफा दियंतु सहित सीबीआई तदंत कराने पर जो एस आई टी तदंत करा नाखुश अच्छी बीजेपी और जहाँकि सठिक तदंत करते सीबीआई तदंत घटना करेंगे और मंत्री जिते बड़े इस्तफा देते ही तदंत में पूरा पूरी भाव में जो रही सठिक तदंत सहित परी नुहे राज्य में हजि निखोज या 5,000 अधिक शिशु अच्छा निखोज से पता मिल पार और जो मैंने मुख्य दोषी अच्छा मुख्य अभियुक्त जो मैंने रोचे से धरा पड़े।